ଛୋଟଠୁ ଆରମ୍ଭ କରିକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ। ଆଉ ସବୁ ଡିଟେଲ୍ସ ସହିତ ଆଜି ସେୟାର କରିବି ଛତୁଆର ରେସିପି। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ସେତିକି ହେଲ୍ଦି ମଧ୍ୟ। ଯଦି ଆପଣମାନେ ପୂର୍ବରୁ ଛତୁଆଟା ବନେଇକି ରଖିଦେଇଥିବେ, ତ ସକାଳର କାର୍ଯ୍ୟ ବ୍ୟସ୍ତତା ଭିତରେ ପିଲାମାନଙ୍କୁ ସ୍କୁଲ ଯିବା ପୂର୍ବରୁ ବ୍ରେକଫାଷ୍ଟ ରୂପରେ ଦେଇପାରିବେ, ଯେଉଁଟାକି ସେମାନଙ୍କର ପେଟ ପୂରିବା ସହିତ ସେମାନଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ନିଶ୍ଚୟ ରେସିପିଟିକୁ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା ଆଜିର ରେସିପି। ଛତୁଆ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ଚୁଡ଼ା ନେଇଛି। ଆଉ 500 ଗ୍ରାମ ଚୁଡ଼ାକୁ ମୁଁ ଅଧା ଅଧା କରିକି ଦୁଇଥର ଭାଜି ନେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚୁଡ଼ାଟାକୁ ଭାଜି ନେବା। ଆଉ ଚୁଡ଼ାରେ ଭରପୁର ମାତ୍ରାରେ କାର୍ବୋହାଇଡ୍ରେଟ୍ ରହିଛି, ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି, ଯେମିତିକି ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ ବି ରହିଛି, ଯେଉଁଟାକି ପିଲାଙ୍କର ହେଲ୍ଥ ଆଉ ଡେଭଲପମେଣ୍ଟରେ ହେଲ୍ପ କରିଥାଏ। ଏବେ ଦେଖନ୍ତୁ, ଚୁଡ଼ାଟା ଭାଜିଛି କି ନାହିଁ, ମୁଁ ସେଇଟାକୁ ହାତରେ ଏଇଭଳିଆ ଭାବେ ଚୁନା କରିକି ଦେଖୁଛି। ଯେତେବେଳେ ସେଇଟା ଭଲ ଭାବେ ଚୁନା ହେଇଯିବ, ଜାଣିବେ ଯେ ଚୁଡ଼ାଟା ଭଲ ଭାବେ ଭାଜି ହେଇଯାଇଛି। ଏବେ ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ଚୁଡ଼ାକୁ ମଧ୍ୟ ମୁଁ ଭାଜି ନେଇଛି ଆଉ ତାକୁ ବାହାର କରି ନେଉଛି। ତାପରେ ମୁଁ 250 ଗ୍ରାମର ଗହମ ନେଇଛି। ଯେତିକି ଚୁଡ଼ା ନେଇଥିଲି, ତାର ଅଧା ମୁଁ ଗହମ ନେଇଛି। ଆଉ ଗହମକୁ ପୂର୍ବରୁ ମୁଁ ଭଲ ଭାବେ ଧୋଇକି ଶୁଖେଇକି ରଖିଥିଲି। ତାକୁ ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। ଗହମରେ ମଧ୍ୟ କାର୍ବୋହାଇଡ୍ରେଟ୍ ଅଛି, ଫାଇବର ଅଛି, ଆଇରନ୍ ଅଛି, ଭିଟାମିନ୍ସ ଅଛି। ଆଉ ଏଇଟା ପିଲାମାନଙ୍କର ୱେଟ୍ ବଢ଼ିବାରେ ହେଲ୍ପ କରିଥାଏ। ତା ସହିତ ଯେଉଁ ପିଲାମାନଙ୍କର କନଷ୍ଟିପେସନ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ଏବେ ଦେଖନ୍ତୁ, ଗହମଟା ଭାଜି ହେଇଯାଇଛି, ତାକୁ ମୁଁ ବାହାର କରି ନେଉଛି। ତାପରେ ମୁଁ 250 ଗ୍ରାମର ଓଟ୍ସ ନେଇଛି। ଓଟ୍ସକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭାଜି ନେବା। ଓଟ୍ସରେ ଭରପୁର ମାତ୍ରାରେ ଫାଇବର ଅଛି, ନ୍ୟୁଟ୍ରିଏଣ୍ଟ ଅଛି, ମିନେରାଲ୍ସ ଅଛି, ଯେମିତିକି potassium, phosphorus, zinc, iron, calcium, sodium ଭରପୁର ମାତ୍ରାରେ ଅଛି, ଯେଉଁଟାକି ପିଲାମାନଙ୍କର ବୋନ୍ ଡେନ୍ସିଟି ଡେଭଲପ୍ ହେବାରେ ହେଲ୍ପ କରିଥାଏ। ତା ସହିତ କନଷ୍ଟିପେସନ୍ ଥିଲେ ପିଲାମାନଙ୍କର, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ଏବେ ଏଇଟା ଭାଜି ଯାଇଛି। ତାପରେ ମୁଁ ଗୋଟେ ଛୋଟ ବାଉଲରେ ଫୁଲ୍ ବାଉଲ ମାପିକି ନର୍ମାଲ୍ ବାଦାମ ନେଇଛି। ତାକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ବାଦାମରେ ଭରପୁର ମାତ୍ରାରେ ଆଇରନ୍ ଅଛି, ଜିଙ୍କ୍, ପ୍ରୋଟିନ୍ ରହିଛି, ଯେଉଁଟାକି ପିଲାମାନଙ୍କର ଗ୍ରୋଥରେ ହେଲ୍ପଫୁଲ୍ ହେଇଥାଏ। ତା ସହିତ ବ୍ରେନ୍ର ଡେଭଲପମେଣ୍ଟରେ ସାହାଯ୍ୟ କରିଥାଏ, ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ ଆଉ ବୋନ୍କୁ ମଧ୍ୟ ହେଲ୍ଦି ରଖେ। ଏବେ ଦେଖନ୍ତୁ, ଗୋଟେ ବାଦାମକୁ ମୁଁ ହାତରେ ଚୋପା ଛଡ଼େଇକି ଦେଖି ନେଉଛି। ସେଟା ଭଲ ଭାବେ ଚୋପାଟା ଛାଡ଼ି ଯାଉଛି, ତ ଜାଣିବେ ଯେ ବାଦାମଟା ଭଲ ଭାବେ ହେଇଯାଇଛି। ତାକୁ ଏବେ ମୁଁ ବାହାର କରି ନେଉଛି। ବାଦାମ ଭାଜି ସାରିଲା ପରେ ମୁଁ ଗୋଟେ କପଡ଼ା ସାହାଯ୍ୟରେ କଢ଼େଇଟାକୁ ଟିକେ କ୍ଲିନ୍ କରି ନେଉଛି, ଯେମିତିକି ତାପରେ ମୁଁ ଯାହା ବି ଭାଜିବି, ସେଇଟା ଯେମିତି କଢ଼େଇରେ ନ ଲାଗିବ। ତାପରେ ମୁଁ ଫୁଲ୍ ବାଉଲରୁ ଟିକେ କମ୍ ଆଲମଣ୍ଡ ନେଇଛି। ଆଲମଣ୍ଡରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡାଣ୍ଟ ରହିଛି, ଯେଉଁଟାକି ପିଲାମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ଠିକ୍ ରଖେ, ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ, ବୋନ୍ ଆଉ ଟିଥ୍କୁ ମଧ୍ୟ ଷ୍ଟ୍ରଙ୍ଗ ରଖେ। ଏଥିରେ ଭରପୁର ମାତ୍ରାରେ vitamin E, omega 3 fatty acid ଅଛି, ଯେଉଁଟାକି ବ୍ରେନ୍ ଡେଭଲପମେଣ୍ଟରେ ସାହାଯ୍ୟ କରିଥାଏ ଆଉ ଯାହାଦ୍ୱାରା କି ପିଲାମାନଙ୍କର ମେମୋରି ପାୱାର ବଢ଼ିଥାଏ। ଏଇଟା ଏବେ ଭାଜି ହେଇଯାଇଛି। ଫୁଲ୍ ବାଉଲରୁ ଟିକେ କମ୍ ମୁଁ ଏଠି କାଜୁ ନେଇଛି। କାଜୁରେ ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି, କପର୍ ଅଛି, ଯାହାଦ୍ୱାରା କି ବ୍ଲଡ଼ର ହିମୋଗ୍ଲୋବିନ୍ଟାକୁ ସେଇଟା ପରିମାଣ ବଢ଼ିବାରେ ହେଲ୍ପ କରିଥାଏ। ତା ସହିତ ମିନେରାଲ୍ସ ଅଛି, ଯେମିତିକି ମ୍ୟାଗ୍ନେସିୟମ୍, ଜିଙ୍କ୍, ଆଇରନ୍, ଫସ୍ଫରସ୍ ରହିଛି, ଯେଉଁଟାକି ପିଲାମାନଙ୍କର ଇମ୍ୟୁନିଟିଟାକୁ ଷ୍ଟ୍ରଙ୍ଗ କରିଥାଏ। ଯଦି ପିଲାର ବୟସ 2 ବର୍ଷରୁ କମ୍, ତ କାଜୁଟାକୁ ସ୍କିପ୍ କରିପାରିବେ, ନହେଲେ କମ୍ ପରିମାଣରେ ପକାଇ ପାରିବେ। ଯଦି ପିଲା ସବୁକିଛି ଖାଇକି ହଜମ କରିପାରୁଛି, ତ ନିଶ୍ଚିତ ପକାଇବେ। ଏଇଟା ଏବେ ଭାଜି ହେଇଯାଇଛି। ତାପରେ ମୁଁ ସେମ୍ ବାଉଲରେ ମାପିକି ଗୋଟେ ଫୁଲ୍ ବାଉଲ ୱାଲନଟ୍ ନେଇଛି। ଯଦି ଆପଣମାନେ ବ୍ରେନ୍ର ପିକ୍ଚର୍ ଦେଖିଥିବେ, ତ ବ୍ରେନ୍ଟା ପୁରା ଏଇଭଳିଆ ଦେଖାଯାଏ। ତ ଏଇଟା ବ୍ରେନ୍କୁ ହେଲ୍ଦି ରଖେ, ତା ସହିତ ବ୍ରେନ୍ର ଡେଭଲପମେଣ୍ଟରେ ସାହାଯ୍ୟ କରେ, ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ସହିତ ହାର୍ଟକୁ ହେଲ୍ଦି ରଖେ। ତ ଏଇଟାକୁ ଲୋ ଫ୍ଲେମ୍ରେ ରଖିକି ଦେଖନ୍ତୁ, ମୁଁ ଭାଜି ନେଇଛି। ଏଇଟା ଏବେ ହେଇଯାଇଛି, ଆକୁ ଏବେ ବାହାର କରିନେବା। ତାପରେ ତିନି ଫୁଲ୍ ବାଉଲ୍ ମୁଁ ଏଠି ବୁଟ ନେଇଛି। ବୁଟକୁ ପୂର୍ବରୁ ଭଲ ଭାବେ ଧୋଇକି ଖରାରେ ଶୁଖେଇକି ମୁଁ ରଖିଦେଇଥିଲି। ଏଟାକୁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭାଜି ନେବା। ବୁଟ ପକାଇବା ଦ୍ୱାରା ଛତୁଆର ଟେଷ୍ଟ ବହୁତ ବଢ଼ି ଯାଇଥାଏ। ବୁଟରେ ଭରପୁର ମାତ୍ରାରେ ଆଇରନ୍ ରହିଛି, ଯାହାଦ୍ୱାରା କି ପିଲାମାନଙ୍କର ଏନର୍ଜି ଲେଭେଲଟା ବଢ଼ିବାରେ ହେଲ୍ପଫୁଲ୍ ହେଇଥାଏ। ତା ଛଡ଼ା ଏଥିରେ ଫାଇବର ଅଛି। ଏଇଟା ଦେଖନ୍ତୁ, ଏବେ ଭାଜି ଯାଇଛି, ତାକୁ ମୁଁ ବାହାର କରି ନେଉଛି। ମୁଁ ଫୁଲ୍ ଗୋଟେ ବାଉଲ୍ ଏଠି ସାବୁଦାନା ନେଇଛି। ସାବୁଦାନାରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ରହିଛି, ଯେଉଁଟାକି ପିଲାମାନଙ୍କର ବୋନ୍କୁ ଷ୍ଟ୍ରଙ୍ଗ କରିଥାଏ। ଏଥିରେ ନ୍ୟୁଟ୍ରିଏଣ୍ଟ ଅଛି, ଯାହାଦ୍ୱାରା କି ପିଲାମାନଙ୍କର ଫିଜିକାଲ୍ ଡେଭଲପମେଣ୍ଟରେ ହେଲ୍ପଫୁଲ୍ ହେଇଥାଏ। ଏଇଟା ବହୁତ ସହଜରେ ହଜମ ହେଇଯାଏ ଆଉ ପିଲାମାନଙ୍କର ୱେଟ୍ ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଇଟାକୁ ମୁଁ ଲୋ ଫ୍ଲେମ୍ରେ ରଖିକି ଦେଖନ୍ତୁ, ଏବେ ଭାଜି ନେଇଛି। ଦେଢ଼ ଫୁଲ୍ ବାଉଲ୍ ମୁଁ ଏଠି ଚୋପାବାଲା ମୁଗ ନେଇଛି। ଆକୁ ପୂର୍ବରୁ ମଧ୍ୟ ଧୋଇକି ଭଲ ଭାବେ ଶୁଖେଇକି ରଖିଥିଲି। ଆଉ ଆପଣ ଚାହିଁଲେ ଚୋପା ଛଡ଼ା ମୁଗ ଡାଲି ନେଇପାରିବେ। ସବୁ ସବୁ ଡାଲିରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ତା ଛଡ଼ା ଏଥିରେ ଫାଇବର ଅଛି, ଆଣ୍ଟିଅକ୍ସିଡାଣ୍ଟ ଅଛି, ଭାଇଟାମିନ୍ ବି ଅଛି, ଯାହାଦ୍ୱାରା କି ଆମର ହାର୍ଟଟାକୁ ହେଲ୍ଦି ରଖେ। ଏହା ଛଡ଼ା ଏଥିରେ ଜିଙ୍କ୍ ଆଉ ଭିଟାମିନ୍ ଏ ଅଛି, ଯେଉଁଟାକି ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ରଖିବା ସହିତ ଆଖିକୁ ମଧ୍ୟ ହେଲ୍ଦି ରଖେ। ତାପରେ ମୁଁ ଏଠି 1.5 ଫୁଲ୍ ବାଉଲ୍ ହରଡ଼ ଡାଲି ନେଇଛି। ଆଉ ହରଡ଼ ଡାଲିକୁ ମଧ୍ୟ ଭଲ ଭାବେ ଧୋଇକି ପୂର୍ବରୁ ଶୁଖେଇକି ନେଇଛି। ହରଡ଼ ଡାଲିରେ ପ୍ରୋଟିନ୍ ଛଡ଼ା ସେଥିରେ ଭରପୁର ମାତ୍ରାରେ ଫାଇବର ରହିଛି, ଫଲିକ୍ ଏସିଡ୍ ରହିଛି, ଆଇରନ୍ ଅଛି, କ୍ୟାଲସିୟମ୍ ଅଛି, ଯେଉଁଟାକି ପିଲାମାନଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ହେଲ୍ପଫୁଲ୍ ହେଇଥାଏ। ଏଇଟା ଏବେ ଭଲ ଭାବେ ଦେଖନ୍ତୁ ଭାଜି ହେଇଯାଇଛି, ତାକୁ ମୁଁ ଏବେ ବାହାର କରି ନେଉଛି। ତାପରେ ମୁଁ ଏଠି ଗୋଟେ ଫୁଲ୍ ବାଉଲ୍ ବିରି ଡାଲି ନେଇଛି। ସବୁ ଡାଲିକୁ ଛତୁଆ ଯେଉଁଦିନ ବନେଇବେ, ତା ପୂର୍ବ ଦିନ ସବୁ ଡାଲିକୁ ଭଲ ଭାବେ ଧୋଇକି ଶୁଖେଇ ନେବେ, ତା ପରଦିନ ଛତୁଆ ବନେଇବେ। ବିରି ଡାଲିରେ ଭରପୁର ମାତ୍ରାରେ ପ୍ରୋଟିନ୍ ତ ଅଛି, ତା ଛଡ଼ା ଏଥିରେ କାର୍ବୋହାଇଡ୍ରେଟ୍ ଅଛି ଆଉ ଫ୍ୟାଟ୍ସ ଅଛି, ଯେଉଁଟାକି ପିଲାମାନଙ୍କର ୱେଟ୍ ବଢ଼ିବାରେ ହେଲ୍ପଫୁଲ୍ ହେଇଥାଏ। ଏଇଟା ଏବେ ଭାଜି ହେଇଯାଇଛି, ତାକୁ ମୁଁ ବାହାର କରି ନେଉଛି। ଫୁଲ୍ ବାଉଲ୍ର ଟିକିଏ କମ୍ ମୁଁ ଏଠି ମସୁର ଡାଲି ନେଇଛି। ଆଉ ମସୁର ଡାଲିକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭାଜି ନେବା। ପ୍ରୋଟିନ୍ ଛଡ଼ା ମସୁର ଡାଲିରେ ଫାଇବର ଅଛି, ମିନେରାଲ୍ସ ଅଛି, ଯେଉଁଟାକି ପିଲାମାନଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ସାହାଯ୍ୟ କରେ। ତ ସବୁ ଡାଲିକୁ ଏମିତିକା ଭାଜି ନେବା। ଏବେ ଦେଖନ୍ତୁ, ଏଇଟା ଭଲ ଭାବେ ଭାଜି ହେଇଯାଇଛି, ତାକୁ ମୁଁ ଏବେ ବାହାର କରି ନେଉଛି। ତାପରେ ଫ୍ଲେଭର ପାଇଁ ମୁଁ ଏଠି 7ରୁ 8ଟା ଗୁଜୁରାତି ନେଇଛି ଆଉ 2 ଚାମଚ ଜୁଆଣି ନେଇଛି। ଜୁଆଣିଟା ଖାଦ୍ୟ ହଜମ କରିବାରେ ଏଇଟା ସାହାଯ୍ୟ କରିଥାଏ। ଦେଖନ୍ତୁ, ଆକୁ ମଧ୍ୟ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ସବୁକୁ ଭଲ ଭାବେ ମିକ୍ସ କରିନେବା। ତାପରେ ମୁଁ କିଛିଟା ମିଶ୍ରି ପକାଇ ନେଉଛି। ତ ମିଶ୍ରିର ପରିମାଣ ଆପଣଙ୍କର ପିଲାର ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଉଛି। ମିଶ୍ରି ଜାଗାରେ ଆପଣମାନେ ଚିନି ମଧ୍ୟ ପକାଇ ପାରିବେ, କିନ୍ତୁ ଯଦି ପିଲାଙ୍କ ପାଇଁ ବନାଉଛନ୍ତି ତ ମିଶ୍ରିରେ ବନାନ୍ତୁ, କାହିଁକିନା ମିଶ୍ରିଟା ହେଲ୍ଦି। ଏବେ ଦେଖନ୍ତୁ, ଗୋଟେ ମିକ୍ସିଂ ଜାର୍ରେ ନେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଗୋଟେ ଚଲା ସାହାଯ୍ୟରେ ଦେଖନ୍ତୁ, ମୁଁ ଏଇଭଳି ଭାବେ ଚଲେଇ ନେଉଛି। ଆଉ ଏମିତିକା ଚଲେଇଲେ ଛତୁଆଟା ବହୁତ ବଢ଼ିଆ ସ୍ମୁଥ୍ ବନିଥାଏ। ଦେଖନ୍ତୁ, ତାର ଖଦଡ଼ ଅଂଶଟା ବହୁତ ବଢ଼ିଆ ଅଲଗା ହେଇଯାଇଛି। ତ ଏଇଟା ଯେଉଁ ଖଦଡ଼ ଅଂଶଟା ବାହାରିଗଲା, ଆକୁ ସେକେଣ୍ଡ ଟାଇମ୍ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା, ତାକୁ ମିକ୍ସିଂ ଜାର୍ରେ ନେଇ ନେବା ଆଉ ତାପରେ ଚୁଡ଼ାକୁ ନେଇ ନେବା। ତାପରେ ଆକୁ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଇ ପ୍ରୋସେସ୍ରେ ସବୁ ଛତୁଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚଲେଇ ନେବା। ଲାଷ୍ଟରେ ଯେଉଁ ଖଦଡ଼ ଅଂଶଟା ବଳିବ, ସେଇଟା ଛତୁଆ ସହିତ ମିକ୍ସ କରିବାନି। ଏବେ ଗୋଟେ ମୁଁ ଶୁଖିଲା ଆଉ କ୍ଲିନ୍ ଡବା ନେଇ ନେଇଛି। ସେଥିରେ ଛତୁଆକୁ ଦେଖନ୍ତୁ, ମୁଁ ନେଇ ନେଇଛି। ଆପଣମାନେ ଚାହିଁଲେ ଛତୁଆରେ ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ ନ ଆଉ ଲୁଣ ଟିକେ ମଧ୍ୟ ଆଡ଼୍ କରିପାରିବେ। ନହେଲେ ପିଲାକୁ ଯେତେବେଳେ ଆପଣ ଛତୁଆଟା ଦେବେ, ସେଇ ସମୟରେ କ୍ଷୀର ମିକ୍ସ କରିକି ପିଲାମାନଙ୍କୁ ଦେଇପାରିବେ। ଏଇଟାକୁ ଦେଖନ୍ତୁ, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ କଭର୍ କରିକି ରଖିଦେବା, ଯାହାଦ୍ୱାରା କି ଏଇଟା ମାସେରୁ 2 ମାସ ପର୍ଯ୍ୟନ୍ତ ଆପଣମାନେ ପିଲାକୁ ଦେଇପାରିବେ, କିଛି ବି ଖରାପ ହେବନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। Thank you.